বসুদেব জ্ঞাতি সদর বন্ধু বান্ধব। মিথিলা দেশ রাজা জনক ঘরে বিভা হেলে রাম যেউ প্রকারে। জানকী বলন্তি তুম্ভে শোভা জনে শুনো মোহর যেতেক কথা করুছি বখাণ। বিপ্র অগ্নি পূর্ণ কম্ভ চতুর্বেদ চাহি এহাঙ্কর মধ্যে কর জরু অছি মুহি। এ মোহর পিতা মাতা সমর্পিণ দেলে দুহিতা গোটিକୁ ମୋର ପାଇଲ ବୋଇଲେ। ବାପ ଘରେ ମୋହର ଯେ ଖେଳି ଯାଉଅଛି ବନ୍ଧୁ କୁଟୁମ୍ବ ମାନଙ୍କୁ ନ ଜାଣଇ କିଛି। ଆଜିଠାରୁ ପିତା ଘରୁ ବାହାର ହୋଇଲି ଶାଶୁ ଶ୍ୱଶୁରଙ୍କ ପାଦେ ଶରଣ ପଶିନି। ଧର୍ମକୁ ସାକ୍ଷୀ କରି ନ କହୁଅଛି ମୁହିଁ ଦୋଷା ଦୋଷ ଥିଲେ କ୍ଷମା କରିବ କି ନାହିଁ। ଏ ଯେତେକ କଥା ମୋର କରିଲି ବଖାଣ ଯୌତୁକ ଦେବାକୁ ପିତା ନୁହେଁ ଭାର୍ଜନ। ହେଲା କଥା ମାନ ନହିଲା କରି ଏମନ୍ତ ପାଳିବ ବରଷ ଚାରି। ନଣନ୍ଦ ସାନ ଦିଅର ବଚନ ମାନିବୁ କୁଳ ଧର୍ମେ ଥାଇନ ଯେ ମହତ୍ଵ ରଖୁଥିବୁ। ଯେତେବେଳେ ଯେଉଁ ଦ୍ରବ୍ୟ ନଥିବ ଘରରେ ତୁ ଯାଇନ କହିବୁ ଯେ ଶାଶୁଙ୍କ ଆଗରେ। ଘର କଥା ମାନ ଯେ ବାହାରେ ନ ପଡ଼ିବ ତେବେ ସିନା କୁଳ ବଧୁ ବୋଲାଇବ। ଆମ୍ଭେ କ୍ଷଦ୍ର ନଈ ତୁମ୍ଭେ ଓଟ ସିନ୍ଧୁ ଉଭା ହୋଇଛନ୍ତି ଜାତି କୁଳ ବନ୍ଧୁ। ଅଳ୍ପ ବୟସୀ କୁମାରୀ ମୋର ନ ଜାଣଇ କିଛି ଯୁଗର ବ୍ୟବହାର। କନ୍ୟା ମୋର ଅଟେ ଅତି ଦୁଲଣା ସହି ନ ପାରଇ ଶାଶୁ ଗଞ୍ଜଣା। ପିତା ମାତାଙ୍କୁ ତୁ ପାଇଲୁ ବାବୁରେ ମନ୍ତ କାଲେ ତୁହି ମୁଖରେ ପାଣି ଦେବୁ। ଝିଅରେ ହୋଇଥିଲୁ ରାଜ ଦୁହିତା ସ୍ୱାମୀର ଚରଣେ ସେବିବୁ ତୁ ନୀତି ଶାଶୁ ଶ୍ୱଶୁରଙ୍କୁ ଗଣିତା। ଗେହ୍ଲାଇ ନଣନ୍ଦେ କରିବୁ ଆଦର ପତିର ଭାଇକି କରିବୁ ସୋଦର। ଗେହ୍ଲାଇ ନଣନ୍ଦେ କରିବୁ ଆଦର